ମହାଭାରତ ଯୁଦ୍ଧ ସମାପ୍ତ ହେଲା। କୌରବ ପକ୍ଷର ସମସ୍ତ ପୁତ୍ର ମୃତ୍ୟୁବରଣ କଲେ। ମା ଗାନ୍ଧାରୀ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଲେ। ଦୁଃଖରେ ଭରି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଶ୍ରାପ ଦେଲେ, ଯେପରି ମୋ ବଶ ନଷ୍ଟ ହୋଇଗଲା, ସେପରି 36 ବର୍ଷ ପରେ ତୁମ ଯାଦବ ବଶ ମଧ୍ୟ ନଷ୍ଟ ହବଟ। ଶ୍ରୀକୃଷ୍ଣ ନିର୍ବିକାର ଭାବେ ଏହି ଶ୍ରାପକୁ ଗ୍ରହଣ କଲେ। 36 ବର୍ଷ ପରେ ପ୍ରଭାସ କ୍ଷେତ୍ରରେ ଯାଦବମାନେ ନିଜେ ନିଜେ ଯୁଦ୍ଧ କରି ସମ୍ପୂର୍ଣ୍ଣ ବଶ ନଷ୍ଟ ହେଲେ। ଏହା ଗାନ୍ଧାରୀଙ୍କ ଶ୍ରାପର ପରିଣାମ ଥିଲା। ବନରେ ଜ୍ଞାନରତ ଥିବାବେଳେ ଜରାବ୍ୟାଧ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ତୀର ମାରିଦେଲା। ଏହା ସହିତ ଶ୍ରୀକୃଷ୍ଣ ତାଙ୍କ ଦେହ ଲୀଳା ସମାପ୍ତ କଲେ। ଶ୍ରୀକୃଷ୍ଣଙ୍କ ଶରୀର ଦହନ ହେଲା, କିନ୍ତୁ ହୃଦୟ ବ୍ରହ୍ମ ପଦାର୍ଥ କେବେ ଜଳିଲା ନାହିଁ। ସେହି ଦିବ୍ୟ ତତ୍ତ୍ୱ ସମୁଦ୍ରକୁ ପ୍ରବାହିତ ହେଲା। ସେହି ଦିବ୍ୟ ତତ୍ତ୍ୱ ପରେ ଦାରୁବ୍ରହ୍ମ ଭାବେ ପ୍ରକଟ ହେଲା। ବିଦ୍ୟାପତି ବିଶ୍ଵବାସୁ ଓ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଲୀଳାରେ ନୀଳମାଧବ ପ୍ରକଟ ହେଲେ। ଶେଷରେ ସେହି ଦାରୁବ୍ରହ୍ମରୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦାରୁ ମୂର୍ତ୍ତିରେ ପ୍ରକଟ ହେଲେ। ଶ୍ରୀକ୍ଷେତ୍ର ପୁରୀ ହେଲା ଦିବ୍ୟ ଲୀଳାର କେନ୍ଦ୍ର। ଜୟ ଜଗନ୍ନାଥ।